ପୁଣି ଥରେ ଯାତ୍ରାକୁ ଫେରିଛନ୍ତି ଯାତ୍ରାର ବ୍ୟାଡ୍ ବୟ ଭାବେ ବେଶ୍ ଜଣାଶୁଣା ପୀୟୁଷ ତ୍ରିପାଠୀ। ଯାଜପୁର ଚଣ୍ଡିଖୋଲଠାରେ ଯାତ୍ରା ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀ ନାଟକ ଜରିଆରେ ପୁଣି ଯାତ୍ରା ମଞ୍ଚକୁ ଫେରିଛନ୍ତି ଯାତ୍ରାର ବ୍ୟାଡ୍ ବୟ ଭାବେ ବେଶ୍ ଜଣାଶୁଣା ପୀୟୁଷ ତ୍ରିପାଠୀ। ଚଣ୍ଡିଖୋଲଠାରେ ପହଞ୍ଚିବା ପରେ ପୀୟୁଷ ତ୍ରିପାଠୀଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରାଯାଇଥିଲା କମିଟି ତରଫରୁ। ବିଶାଳ ଶୋଭାଯାତ୍ରାରେ ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚ ନିକଟକୁ ପାଛୋଟି ନେଇଥିଲେ କମିଟିର କର୍ମକର୍ତ୍ତାମାନେ। ବିଶେଷ କରି ପୀୟୁଷକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ପୀୟୁଷ ପୁଣି ଥରେ ଯାତ୍ରା ମଇଦାନକୁ ଓହ୍ଲାଉଥିବାରୁ ଫ୍ୟାନ୍ସମାନେ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ ତୁ ମୋ ବଜରଙ୍ଗୀ ଜରିଆରେ ପୀୟୁଷ ଚଳିତ ବର୍ଷ ଯାତ୍ରା ମଞ୍ଚକୁ ଓହ୍ଲାଇଛନ୍ତି ଏବଂ ବିଶେଷ କରି ଯାତ୍ରା ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଚଣ୍ଡିଖୋଲ ସ୍ଥିତ ସିଣ୍ଡିକେଟ୍ ଯାତ୍ରା କମିଟି ପକ୍ଷରୁ ନୂଆ ନାଟକ ତୁ ମୋ ବଜରଙ୍ଗୀ ପାଇଁ ବିଶେଷ କରି କାଉଣ୍ଟରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବହୁ ବାଦ ବିବାଦ ପରେ ଯାତ୍ରା ଦୁନିଆରୁ ବେଶ୍ ଦୂରେଇ ଥିଲେ ପୀୟୁଷ ତ୍ରିପାଠୀ। ହେଲେ ଦୀର୍ଘ ଦିନ ପରେ ଯାତ୍ରାକୁ ଫେରୁଥିବାରୁ ପୀୟୁଷକୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ଯାତ୍ରା ମଞ୍ଚରେ ପୀୟୁଷଙ୍କ ଏଣ୍ଟ୍ରି ବେଶ୍ ଦର୍ଶକଙ୍କ ମନ ଜିଣିଥିଲେ। କିଛି ନାହିଁ, ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ। ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ଏତେ ରାତି ହେଲାଣି ଅପେକ୍ଷା କରିକି ଅଛନ୍ତି, ନାଟକ ଦେଖୁଛନ୍ତି। ଆପଣମାନଙ୍କୁ ନାଟକ କେମିତି ଲାଗିଲା? ଆପଣଙ୍କୁ ନାଟକ ଭଲ ଲାଗିଛି ତ ଆଉ ଅନ୍ୟମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଟା ଆମେ କହିପାରିବାନି, କାହିଁକି ନା ଟେଷ୍ଟ ଅଲଗା ଅଲଗା। ତଥାପି ନାଟକ ଚାଲିଛି, ସରିଲା ପରେ ଜଣାପଡ଼ିବ। ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୁଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭଲ ନାଟକ ଦେଖିବୁ। ଗୋଟେ କଳାକାର ଯେତେବେଳେ ଦର୍ଶକଙ୍କ ଭଲ ପାଇବା ପାଏ ସେ ଖୁସି ହୁଏ। ସେମିତି ମୋ ଜୀବନରେ ଯେତେବେଳେ ସେ ଖୁସିଟା ଆସିଛି, ଖୁସି ତ ନିହାତି। ପ୍ରେମ କାହାଣୀ ନୁହଁ, ତୁ ମୋ ବଜରଙ୍ଗୀରେ ପ୍ରେମ।